ବହୁତ ବର୍ଷ ତଳର କଥା। ଏକ ଜଙ୍ଗଲରେ ଏକ ବଳଶାଳୀ ସିଂହ ବାସ କରୁଥିଲା। ସେ ବହୁତ କଠୋର ଓ ନିର୍ଦ୍ଦୟୀ ଥିଲା। ପ୍ରତ୍ୟେକ ଦିନ ସେ ଯେତିକି ପଶୁ ମାରି ଖାଉନଥିଲା, ତାହାଠାରୁ 10 ଗୁଣ ଅଧିକ ପଶୁଙ୍କୁ ହତ୍ୟା କରି ତାଙ୍କ ରକ୍ତ ଦେଖି ଖୁସି ହେଉଥିଲା। ସିଂହର ଏଭଳି ହିଂସା ଆଚରଣ ଜଙ୍ଗଲରେ ଥିବା ସମସ୍ତ ପଶୁଙ୍କୁ ଭୟଭୀତ କରି ରଖିଥିଲା। ଦିନକର କଥା, ଜଙ୍ଗଲର ସବୁ ପଶୁମାନେ ଏକତ୍ରିତ ହୋଇ ଏକ ସଭାର ଆୟୋଜନ କଲେ। ସଭାରେ ଗୋଟିଏ ହରିଣ କହିଲା, ଭାଇମାନେ, ଏ ଜଙ୍ଗଲରେ ଏବେ ରହିବା ନିରାପଦ ନୁହେଁ। ସିଂହ ନିଜକୁ ପରାକ୍ରମୀ ଓ ବଳଶାଳୀ ରାଜା ଭାବି ଆମ୍ଭମାନଙ୍କ ଉପରେ ଅତ୍ୟାଚାର କରୁଛି। ପ୍ରତିଦିନ ଯଦି ସେ ଗୋଟିଏ ପଶୁ ମାରି ଖାଏ, ତେବେ ତାହାର ଭୋଜନ ସମ୍ପୂର୍ଣ୍ଣ ହୋଇପାରିବ। ମାତ୍ର ନିଜର ପରାକ୍ରମ ଦେଖାଇବାକୁ ଯାଇ ସେ ଅଯଥା ବହୁତ ପଶୁଙ୍କୁ ହତ୍ୟା କରୁଛି। ଯଦି ଭବିଷ୍ୟତରେ ଏପରି ପଶୁ ହତ୍ୟାକୁ ରୋକା ନଯାଏ, ତେବେ ଜଙ୍ଗଲର ପଶୁ ଜଗତ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ପାଇଯିବ। ହରିଣର ଏପରି କଥାରେ ସମସ୍ତ ପଶୁ ସହମତି ପ୍ରକାଶ କଲେ। ସଭାରେ ସମସ୍ତେ ପଶୁ ଏକ ପ୍ରସ୍ତାବ ରଖିଲେ। ସମସ୍ତେ ଯାଇ ସିଂହକୁ କହିଲେ, ରାଜନ, ପ୍ରତିଦିନ ଏତେ ସଂଖ୍ୟକ ପଶୁଙ୍କୁ ଅଯଥା ହତ୍ୟା କରି ଆପଣଙ୍କୁ କ'ଣ ଶାନ୍ତି ମିଳୁଛି? ବରଂ ଆପଣ ଏପରି ନକରି ଗୁମ୍ଫାରେ ବସି ରୁହନ୍ତୁ। ପ୍ରତ୍ୟେକ ଦିନ ଆପଣଙ୍କର ଭୋଜନ ପାଇଁ ଗୋଟିଏ ପଶୁ ଆପଣଙ୍କ ନିକଟରେ ପହଞ୍ଚିଯିବ। ଏହାଦ୍ୱାରା ଆପଣ ବିନା ପରିଶ୍ରମ ଓ କଷ୍ଟରେ ଭୋଜନ ପାଇପାରିବେ, ଆଉ ଆମର ବଂଶ ମଧ୍ୟ ଶୀଘ୍ର ଧ୍ୱଂସ ହେବ ନାହିଁ। ପଶୁମାନଙ୍କର ସମସ୍ତ କଥା ଶୁଣି ସିଂହ ମହାରାଜ କହିଲେ, ଠିକ୍ ଅଛି, ତୁମେମାନେ ଯାହା କହିଛ ଭଲ କରିଛ। କିନ୍ତୁ ଯେଉଁଦିନ ଗୋଟିଏ ପଶୁ ମୋ ପାଖରେ ନ ପହଞ୍ଚେ, ତେବେ ସେଦିନ ମୁଁ ଜଙ୍ଗଲର ସମସ୍ତ ପଶୁଙ୍କୁ ହତ୍ୟା କରି ତାଙ୍କର ରକ୍ତପାନ କରିବି। ଜଙ୍ଗଲର ସମସ୍ତ ପଶୁ ସିଂହ କଥାରେ ରାଜି ହୋଇଗଲେ। ନିୟମ ଅନୁସାରେ ପ୍ରତିଦିନ ପ୍ରଭାତ ସମୟରେ ଗୋଟିଏ ପଶୁ ସିଂହ ନିକଟରେ ପହଞ୍ଚିଯାଏ। ସିଂହ ମହାରାଜ ବିନା ପରିଶ୍ରମରେ ଭୋଜନ ମିଳୁଥିବାରୁ ଗୁମ୍ଫା ମଧ୍ୟରେ ଖୁସି ମନରେ ଦିନ କାଟିବାକୁ ଲାଗିଲା। ଦିନ ପରେ ଦିନ ଗଡ଼ି ଚାଲିଥିଲା। ଦିନେ ଠେକୁଆମାନଙ୍କର ମୁଖିଆଙ୍କ ପାଳି ପଡ଼ିଲା। ସେ ବହୁତ ବୁଦ୍ଧିମାନ ଥିଲା, କିନ୍ତୁ ମୁଖିଆ ଠେକୁଆ ଏପରି ମରିବାକୁ ଚାହୁଁନଥିଲା। ସେ ତ ଏତେ ଛୋଟିଆ ପ୍ରାଣୀଟାଏ, ସେ ବା ସିଂହ ମହାରାଜର କ'ଣ କରିପାରିବ? ଏହି କଥା ଭାବି ଭାବି ସେ ଚାଲିବାକୁ ଲାଗିଲା। ଭାବିଲା, ମୁଁ ଯଦି ଏ ସିଂହଟାକୁ ମାରିଦିଏ, ତେବେ କଥା ସରିଲା। ମାତ୍ର ଏହା ସମ୍ଭବ ହେବ କିପରି? ସେ ବିଭିନ୍ନ ପ୍ରକାର ଉପାୟ ଚିନ୍ତା କରିବାକୁ ଲାଗିଲା। ଏହିଭଳି ଭାବି ଭାବି ଯାଉ ଯାଉ ସେ ବାଟରେ ଗୋଟିଏ କୂଅ ଦେଖିଲା। ଭାବିଲା, ସିଂହ ହାତରେ କଲବଲ ହୋଇ ମରିବା ଅପେକ୍ଷା ଏ କୂଅରେ ଡେଇଁ ଆତ୍ମହତ୍ୟା କରିବା ବରଂ ଭଲ। ମୁଖିଆ ଠେକୁଆ କୂଅ ପାଖକୁ ଗଲା। କୂଅରେ ବହୁତ ପାଣି ଥିଲା। ସେ କୂଅ ମଧ୍ୟରେ ନିଜର ପ୍ରତିବିମ୍ବ ଦେଖିବା ପରେ ତା ମୁଣ୍ଡକୁ ଏକ ସୁନ୍ଦର ଉପାୟଟିଏ ଜୁଟିଗଲା। ସେ ଚିନ୍ତା କଲା, ମୁଁ ମୋ ବୁଦ୍ଧି ଦ୍ୱାରା ଦୁଷ୍ଟ ସିଂହକୁ ଏ କୂଅ ମଧ୍ୟରେ ପକାଇଦେବି, ତାକୁ ମାରିଦେବି। ଏଭଳି ଚିନ୍ତା କରି କରି ଯାଉ ଯାଉ ଠେକୁଆର ସିଂହ ପାଖରେ ପହଞ୍ଚିବାର ବିଳମ୍ବ ହୋଇଗଲା। ସେତେବେଳକୁ ସିଂହ ଭୋକରେ ଆଉଟ ପାଉଟ ହୋଇଯାଉଥିଲା। ଠେକୁଆ ସିଂହ ଗୁମ୍ଫା ସମ୍ମୁଖରେ ପହଞ୍ଚି କହିଲା, ରାଜନ, ବାହାରକୁ ଆସନ୍ତୁ, ମୋତେ ଖାଦ୍ୟ ରୂପେ ଗ୍ରହଣ କରନ୍ତୁ। ସିଂହ କହିଲା, ଏ ମୂର୍ଖ ଠେକୁଆ, ତୋର ତ ସାହସ କମ୍ ନୁହେଁ। ତୁ ଏତିକି ଛୋଟୁଆ ପଶୁଟିଏ, ମୋ ପେଟରେ 10 ଭାଗରୁ ଭାଗେ ବି ପୂରଣ ହେବନି, କାହିଁକି ଏତେ ବିଳମ୍ବରେ ଆସି ପହଞ୍ଚୁଛୁ? ଆଜି ତୋତେ ମାରି ଖାଇସାରିବା ପରେ କାଲି ସକାଳୁ ପୁରା ଜଙ୍ଗଲଟାକୁ ପଶୁଶୂନ୍ୟ କରିଦେବି। ତୁମେମାନେ ତୁମର କଥା ଠିକ୍ ରଖିପାରିଲ ନାହିଁ, ତେଣୁ ତୁମମାନଙ୍କୁ ନିଶ୍ଚୟ ଦଣ୍ଡ ମିଳିବା ଦରକାର। ଏକଥା ଶୁଣି ମୁଖିଆ ଠେକୁଆ କହିଲା, ମହାରାଜ, ମୁଁ ବା କ'ଣ କରିପାରିବି? ଆଜି ଆମ ଜାତିର ପାଳି ଥିଲା। ଆମ୍ଭେମାନେ ତ ଛୋଟିଆ ଛୋଟିଆ ପ୍ରାଣୀ,
ଗୋଟିଏ ଖାଇଲେ କ'ଣ ଆପଣଙ୍କ ପେଟ ପୂରିବ? ସେଥିପାଇଁ ଆମ୍ଭେମାନେ 10 ଜଣ ଆସିଥିଲୁ। କିନ୍ତୁ ସିଂହ କହିଲା, କିନ୍ତୁ କ'ଣ? ଅନ୍ୟ ଠେକୁଆମାନେ କୁଆଡ଼େ ଗଲେ? ମୁଖିଆ ଠେକୁଆ କହିଲା, ଆଉ ଜଣେ ସିଂହ ମହାରାଜା 9ଟା ଠେକୁଆ ମାରି ଖାଇଗଲା। ସିଂହ କହିଲା, ମୁଁ ହିଁ ଏ ଜଙ୍ଗଲର ରାଜା। ମୋ ଛଡ଼ା ଆଜିଠାରୁ କେହି ବି ଏ ଜଙ୍ଗଲରେ ପିମ୍ପୁଡ଼ିଟିଏ ମାରିପାରିବ ନାହିଁ। ଯଦି ଏପରି କେହି ସାହସ କରେ ତା'ର ମୃତ୍ୟୁ ସୁନିଶ୍ଚିତ। ମୁଖିଆ ଠେକୁଆ ଠାରୁ ଏପରି କଥା ଶୁଣି ସିଂହ ମହାରାଜର ରାଗ 100 ଗୁଣ ବଢ଼ିଗଲା। କହିଲା, ସେ ଦୁଷ୍ଟକୁ ପ୍ରଥମେ ହତ୍ୟା କରିବି, ତାକୁ ମାରିସାରିବା ପରେ ତୁମ୍ଭମାନଙ୍କ କଥା ବୁଝିବି। ମୋତେ ଶୀଘ୍ର ସେ ଦୁଷ୍ଟ ପାଖକୁ ନେଇ ଚାଲ। ମୁଖିଆ ଠେକୁଆ ସିଂହ ମହାରାଜଙ୍କୁ କୂଅ ପାଖକୁ ନେଇଗଲା। କହିଲା, ଏ ଦୁର୍ଗ ମଧ୍ୟରେ ସେ ଲୁଚିକି ଅଛି, ଆପଣ ତାକୁ ଯୁଦ୍ଧ ପାଇଁ ଡାକନ୍ତୁ। ସିଂହ ଯେମିତି କୂଅ ମଧ୍ୟକୁ କ୍ରୋଧରେ ଅନାଇଛି, ତା'ର ପ୍ରତିବିମ୍ବ ଦେଖାଗଲା। ମୂର୍ଖ ସିଂହର କ୍ରୋଧ ଆହୁରି ବଢ଼ିଗଲା। ସେ ଜୋରରେ ଗର୍ଜନ କଲା। ସିଂହ ଯେମିତି ଜୋରରେ ଗର୍ଜନ କରିଛି, କୂଅ ଭିତରୁ ସିଂହର ଗର୍ଜନ ପ୍ରତିଧ୍ୱନି ହୋଇ ଅଧିକ ଜୋରରେ ଗର୍ଜନ ଶୁଭିଲା। ତେଣୁ ସିଂହ ନିଜର ଶତ୍ରୁ ଭାବି ପ୍ରତିବିମ୍ବ ରୂପୀ ସିଂହ ଉପରକୁ ଲମ୍ଫ ପ୍ରଦାନ କଲା। ଅଳ୍ପ କିଛି ସମୟ ମଧ୍ୟରେ ସିଂହର ମୃତ୍ୟୁ ହେଲା। ଜଙ୍ଗଲର ସମସ୍ତ ପଶୁ ମୁଖିଆ ଠେକୁଆର ବୁଦ୍ଧିକୁ ପ୍ରଶଂସା କଲେ। ସେହି ଦିନଠାରୁ ସମସ୍ତ ପଶୁ ଜଙ୍ଗଲରେ ସୁଖରେ ବାସ କଲେ। ତେଣୁ କୁହାଯାଇଛି, ଛୋଟ ହେଲେ ବି ତୁଚ୍ଛ ମଣନି, ଅତି ବୁଦ୍ଧି ଯାହାର, ଜଗତ ଜିତା ହୋଇ ବସେ, ଏ ଯେ ବଳ ତାହାର।